ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଗାଜର ଖାଇବା ଦ୍ୱାରା ଶରୀରରେ କ'ଣ କ'ଣ ଫାଇଦା ଦେଇଥାଏ, ତାହା ଆଜିର ଏହି ଭିଡ଼ିଓରେ ଜାଣିପାରିବେ। ଗାଜର ବା କ୍ୟାରେଟ୍ ପ୍ରାୟତଃ ଖାଦ୍ୟରେ ଏହାକୁ ମିକ୍ସ କରି ନୂଆ ନୂଆ ପ୍ରକାରର ମିଠା, ହାଲୁଆ, ସାଲାଡ଼ ଏହିପରି ବିଭିନ୍ନ ପ୍ରକାରର ଖାଦ୍ୟ ଆପଣମାନେ ବ୍ୟବହାର କରନ୍ତି। ଗାଜରରେ ଭିଟାମିନ୍, ଫାଇବର, କାର୍ବୋହାଇଡ୍ରେଟ୍ସ, ପଟାସିୟମ୍, କ୍ୟାଲସିୟମ୍ ଏବଂ ଆଇରନ୍ ଏପରି ବହୁତ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ଭରପୁର ମାତ୍ରାରେ ରହିଛି, ଯାହାକି ଶରୀରକୁ ବିଭିନ୍ନ ପ୍ରକାର ରୋଗକୁ ପ୍ରିଭେଣ୍ଟ କରିବା ସହ ଠିକ୍ କରିବାରେ ମଧ୍ୟ ହେଲ୍ପଫୁଲ୍ ହୋଇଥାଏ। ଶରୀରକୁ ସୁସ୍ଥ ରଖିବାକୁ ଚାହୁଁଥିଲେ ରାନୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଅନେକ ପ୍ରକାର ଖାଦ୍ୟର କ'ଣ କ'ଣ ସବୁ ଫାଇଦା ରହିଛି ଜାଣିପାରିବେ। ଗାଜର ପ୍ରତ୍ୟେକ ଦିନ ବ୍ୟବହାର ଦ୍ୱାରା ଆଖି, ମଧୁମେହ, ହୃଦଜୀର୍ଣ୍ଣ ଶକ୍ତି ଅଧିକ ହେବା ଏପରି ବହୁତ ଗୁଡ଼ିଏ ରୋଗକୁ କାମ ଦେବାରେ ସାହାଯ୍ୟ କରିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ହେଲ୍ପଫୁଲ୍ ହୋଇଥାଏ। ତ କିପରି ଗାଜର ଶରୀରକୁ ଫାଇଦା ଦେଇଥାଏ ଓ କେଉଁ କେଉଁ ରୋଗକୁ ଠିକ୍ କରିବାରେ ଏହା ହେଲ୍ପଫୁଲ୍ ହୋଇଥାଏ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗାଜର ପ୍ରତ୍ୟେକ ଦିନ ବ୍ୟବହାର ଦ୍ୱାରା ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ। ଗାଜରରେ ଥିବା ବିଟା କ୍ୟାରୋଟିନ୍ ଶରୀରକୁ ଗଲା ପରେ ଏହା ଭିଟାମିନ୍ ଏରେ କନଭର୍ଟ ହୋଇଯାଇଥାଏ, ଯାହାକି ଆଖିକୁ ସୁସ୍ଥ ରଖିବାରେ ବହୁତ ହେଲ୍ପଫୁଲ୍ କରିଥାଏ। ଗାଜର ପ୍ରତ୍ୟେକ ଦିନ ବ୍ୟବହାର ଦ୍ୱାରା ହୃଦୟ ସୁସ୍ଥ ରହିବାରେ ସାହାଯ୍ୟ କରିଥାଏ। ଗାଜରରେ ଥିବା antioxidants like beta carotene, alpha carotene and lutein cholesterol ଲେବୁଲକୁ balance ରଖିବା ସହ ହାର୍ଟ ଆଟାକ୍ ଭଳି ମାରାତ୍ମକ ରୋଗକୁ ପ୍ରିଭେଣ୍ଟ କରିଥାଏ। ବୟସ ବଢ଼ିବା ସହ ଶରୀର ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଥାଏ। ଗାଜର ପ୍ରତ୍ୟେକ ଦିନ ଖାଇବା ଦ୍ୱାରା ଶରୀର ବହୁତ ଗୁଡ଼ିଏ ରୋଗରୁ ଦୂର ହୋଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ଅଧିକ କରିଥାଏ। ପ୍ରତ୍ୟେକ ଦିନ ଗାଜରର ରସ ପିଇବା ଦ୍ୱାରା ବା ଗାଜରର ଜୁସ୍ ପିଇବା ଦ୍ୱାରା ଶରୀରରେ ରକ୍ତର ମାତ୍ରା ଅଧିକ କରିଥାଏ, ଯାହାକି ଶରୀରକୁ ଆକ୍ଟିଭ୍ ରଖିବାରେ ହେଲ୍ପଫୁଲ୍ ହୋଇଥାଏ। ପ୍ରତ୍ୟେକ ଦିନ ଗାଜରର ରସ ପିଇବା ଦ୍ୱାରା ପାଚନ ପ୍ରକ୍ରିୟା ଠିକ୍ ହୋଇଥାଏ। ଏଥିରେ ଥିବା ଭିଟାମିନ୍ ସି, ଫାଇବର ଶରୀରରେ ଆଣ୍ଟିବଡି ତିଆରି କରିଥାଏ, ଯାହାକି ଇମ୍ୟୁନିଟେସନ୍ ଓ ଡାଇଜେସନ୍ ସିଷ୍ଟମକୁ ଠିକ୍ କରିବାରେ ହେଲ୍ପଫୁଲ୍ ହୋଇଥାଏ। ଯଦି ଆପଣଙ୍କର ମଳ ସଫା ହେଉନାହିଁ ବା କନଷ୍ଟିପେସନ୍ ପ୍ରୋବ୍ଲେମ୍ ରହୁଛି, ତେବେ ପ୍ରତ୍ୟେକ ଦିନ 2ରୁ 3ଟି ଗାଜର ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ପରି ରୋଗକୁ ବା କନଷ୍ଟିପେସନ୍ ପରି ଡିଜିଜ୍କୁ ଠିକ୍ କରିବାରେ ହେଲ୍ପଫୁଲ୍ ହୋଇଥାଏ। ଗାଜରରେ ଫାଇବର, ଭିଟାମିନ୍ କେ ଭରପୁର ମାତ୍ରାରେ ରହିଛି, ଯାହା ମଳ ସଫା କରିବାରେ ହେଲ୍ପଫୁଲ୍ ହୋଇଥାଏ। ଡାଇବେଟିସ୍ ରୋଗୀଙ୍କୁ ଡାଇଟ୍ରୋକେନ୍ ନେବା ନିହାତି ଆବଶ୍ୟକ। ଗାଜରରେ ଥିବା ଫାଇବର ବ୍ଲଡ଼ ସୁଗରକୁ କଣ୍ଟ୍ରୋଲ କରିବା ସହ ଏଥିରେ ଥିବା ଭିଟାମିନ୍ ଏ, ବିଟା କାରୋଟିନ୍ ଡାଇବେଟିସ୍କୁ ପ୍ରିଭେଣ୍ଟ କରିବାରେ ମଧ୍ୟ ହେଲ୍ପଫୁଲ୍ ହୋଇଥାଏ। ଗାଜରରେ ଏପରି ବହୁତ ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯାହାକି ଆପଣଙ୍କର କେଶର ବା ଆପଣଙ୍କର ହେୟାର କେୟାର ନେବାରେ ହେଲ୍ପଫୁଲ୍ ହୋଇଥାଏ। ଯେପରି ଗାଜରରେ ପ୍ରୋଟିନ୍, ଆଇରନ୍, ଭିଟାମିନ୍ ସି ରହିଛି, ଯାହା ହେୟାରକୁ ଷ୍ଟ୍ରେନ୍ଥ ଦେବା ସହ ହେୟାର ଓ ଅନ୍ୟ ଡିଜିଜ୍କୁ ମଧ୍ୟ ଠିକ୍ କରିବାରେ ହେଲ୍ପଫୁଲ୍ ହୋଇଥାଏ। ରେଗୁଲାର ଗାଜରକୁ ସାଲାଡ଼ କରି କିମ୍ବା ଗାଜର ଜୁସ୍ ପିଇବା ଦ୍ୱାରା ହେୟାର ଗ୍ରୋଥ୍ ହେବାରେ ମଧ୍ୟ ହେଲ୍ପଫୁଲ୍ ହୋଇଥାଏ। ଗାଜର ଏହିସବୁ ରୋଗ ସହ ଅନ୍ୟ ରୋଗ ଯେପରିକି ଶରୀରକୁ ଠିକ୍ ରଖିବା, ବଡ଼ ପ୍ରିଭେନ୍ସନ୍ କରିବା, ସ୍କିନ୍ ଡିଜିଜ୍କୁ ଠିକ୍ କରିବା, weight loss and fat loss ହେବାରେ ମଧ୍ୟ ହେଲ୍ପଫୁଲ୍ କରିଥାଏ। ହାଡ଼ ମଜବୁତ କରିବାରେ ମଧ୍ୟ ହେଲ୍ପଫୁଲ୍ କରିଥାଏ। କ୍ୟାନ୍ସର ପରି ମାରାତ୍ମକ ରୋଗକୁ ପ୍ରିଭେଣ୍ଟ କରିବାରେ ମଧ୍ୟ ହେଲ୍ପଫୁଲ୍ ହୋଇଥାଏ। ଏହିପରି ଗାଜର ଶରୀର ପାଇଁ ବହୁତ ଫାଇଦା ଦେଇଥାଏ। ଆଜିଠୁ ଆଉ ଏହି ମୁହୂର୍ତ୍ତରୁ ହିଁ ଗାଜର ଖାଇବା ଆରମ୍ଭ କରିଦିଅନ୍ତୁ ଏବଂ ନିଜ ଶରୀରକୁ ପ୍ରାକୃତିକ ଉପାୟରେ ହିଁ ଠିକ୍ ରଖନ୍ତୁ। ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଥାଏ, ତେବେ କମେଣ୍ଟ ବକ୍ସରେ ପଚାରି ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।